ବିଦେଶ ମାଟିରେ ଭାରତୀୟ କ୍ରିକେଟ୍ ଟିମ୍ ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ସ୍ୱଦେଶ ଫେରିଛନ୍ତି। ବାରବାଡୋସରେ ଫସିଥିବା ଭାରତୀୟ ଟିମ୍ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ବସ୍ ଯୋଗେ ଖେଳାଳିମାନେ ହୋଟେଲ ଆଇଟିସି ମୟକୁ ଯାଇଥିଲେ। ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି ଖେଳାଳି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବେ। ତେବେ ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳିମାନେ ଖୋଲା ବସ୍ରେ ୱାଙ୍କଡ଼େ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ବିସିସିଆଇ ସେକ୍ରେଟାରୀ ଜୟ ଶାହାଙ୍କୁ ବିଶ୍ୱକପ୍ ଟ୍ରଫି ଦେବେ ଅଧିନାୟକ ରୋହିତ ଶର୍ମା। ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ୍ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ୍ ହୋଇଛି ଭାରତ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ୍ ହୋଇଥିଲା ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।